ସେମିତି ଆଉ ଖୁବ କମ ସମୟ, ସାରା ଦୁନିଆ ଜାଣିବ, ବ୍ରହ୍ମାଣ୍ଡ ଜାଣିବ ମହାପ୍ରଭୁ ସାରଥୀ କିଏ। ହେଲା, ଯାହାକୁ ଭଲ ପାଇବା କଣ ପାଇବା ଜରୁରୀ କି? ଈଶ୍ୱରଙ୍କ ପାଖକୁ ମନ୍ଦିର, ମୋ ପ୍ରଭୁ ସବୁବେଳେ କହୁଛି, ମନ୍ଦିର ଯାଉଛ ଭିକମଙ୍ଗା ମତ ହୁଅ। ଈଶ୍ୱରଙ୍କୁ ଭାବୁଛ ଯାଉଛ, କେବେ ପଚାର, ହେ ଭଗବାନ, ଆପଣ ସୁଖରେ ଅଛନ୍ତି ତ? ଆପଣ ଭଲରେ ଅଛନ୍ତି ତ? ମହାପ୍ରଭୁ, ଆରେ ମହାପ୍ରଭୁ ଆମର ନିରାଲା। ଦୁନିଆର ସମସ୍ତେ କହୁଛନ୍ତି ଈଶ୍ୱରଙ୍କୁ ଡାକ, ମୁକ୍ତି ପାଇଯିବ। ମହାପ୍ରଭୁ ସବୁବେଳେ କୁହନ୍ତି, ଈଶ୍ୱରଙ୍କୁ ଡାକ, ଭକ୍ତି ପାଇଯିବ। ଏହା ହିଁ ସମାଜ ଲୋକ ମହାପ୍ରଭୁ ସାରଥୀଙ୍କ ଭିତରେ ଡିଫରେନ୍ସ। ସମସ୍ତେ କୁହନ୍ତି, ତମେ ଯାଉଛ କଣ ପାଇଛ? ଆରେ କଣ ପାଇବୁ, କଣ ପାଇବୁ? ତମେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛ, କଣ ପାଇଛ? ଘରେ ଦେଇ ଦେଇଛନ୍ତି ସମ୍ପତ୍ତି, ଘରେ ଦେଇ ଦେଇଛନ୍ତି ସୁନା ରୂପା? ନାଇଁ, ଅନୁଭୂତି, ସାହାରା, ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ଯେତେବେଳେ ସବୁ ଦ୍ୱାର ବନ୍ଦ ହେଉଛି, କଣ କହୁଛ? ହଉ ଠିକ ଅଛି, ଭଗବାନ ଅଛନ୍ତି, ଉପର ବାଲା ଅଛନ୍ତି। ସେମିତି ଜଗନ୍ନାଥଙ୍କୁ ପୂଜା କଲେ, ରାମକୁ ପୂଜା କଲେ, ଯଦି ଘରେ ଆଣି କିଛି ଦେଇ ଦେଇ ଯାଉନାହାନ୍ତି, ଫିର ବି ଈଶ୍ୱର। ସାରଥୀ ଦେବଙ୍କୁ ପୂଜା କଲେ ଜରୁରୀ ତ ନୁହେଁ ସେ ଆମକୁ କିଛି ଦେବେ, ଆମେ କିଛି ପାଇବୁ ତ ଆମେ ଯିବୁ। ସିଏ ଆମ ଭଗବାନ, ଆମ ଗୁରୁ, ଆମ ପିତା ମାତା, ଭଗବାନ, ସବୁ କିଛି ଆମର କେବଳ ଆଉ କେବଳ ମହାପ୍ରଭୁ।